ଆପଣ ଜଣେ ସାଧାରଣ ଲୋକଙ୍କ ନାଁରେ ଅଭିଯୋଗ ଆଣିନାହାନ୍ତି, ଆପଣ ଜଣେ ବିଧାୟକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ପ୍ରକୃତ ଘଟଣା କ'ଣ ଦର୍ଶକଙ୍କୁ କୁହନ୍ତୁ ଯେ କେବେ କେବେ ଏମିତି ସମୟ ଆସେ ଲୋକେ ଭାବନ୍ତି ଯେ ଜଣେ ବିଧାୟକ ବୋଲି ଜଣେ ଯୁବତୀ ତାଙ୍କ ନାଁରେ ମିଥ୍ୟା ଆରୋପ ଆଣୁଛନ୍ତି। ଏଥିରେ କିଛି ମିଥ୍ୟା ଆରୋପ ନାହିଁ, ଯାହା ବି ଅଛି ସବୁ ସତ୍ୟ ଅଛି। କ'ଣ ପୁରା ଘଟଣା ଥିଲା, କାହିଁକି ଆପଣଙ୍କ ସହିତ ବିଜୟ ରଞ୍ଜନ ଦାସ ଆପଣଙ୍କ ସହିତ ଯୋଡ଼ି ହେଲେ କେମିତି? ସିଏ ତ ମୋର ଫ୍ରେଣ୍ଡ ଥିଲେ, ଫ୍ରେଣ୍ଡରୁ ସେ ସେମିତି କିଛି ମିଷ୍ଟେକ୍ କରିଥିଲେ ଯେଉଁଟାକି ଦୁଇ ଫ୍ୟାମିଲି ବସିକି ମ୍ୟାରେଜ୍ କଥା ଫିକ୍ସ ହେଇଥିଲା। ତାପରେ ସେ ଧୀରେ ଧୀରେ ପୋଜିସନ୍ ପାୱାର ଯେତେବେଳେ ଆସିଲା ସେ ଇଗ୍ନୋର କରିବାକୁ ଲାଗିଲେ। ଖାଲି ଇଗ୍ନୋର ନୁହଁ, ତାଙ୍କର ବହୁତ ସାରା ମ୍ୟାରେଜ୍ ଲେଡ଼ି ପ୍ଲସ୍ ଝିଅମାନଙ୍କ ସହିତ ବହୁତ ଖରାପ ସମ୍ପର୍କ ଅଛି। ସେ ସମସ୍ତଙ୍କୁ ଏମିତି ପ୍ରତିଶ୍ରୁତି ଦିଅନ୍ତି, ଏକା ମୋତେ ନାହିଁ। ଆପଣ ଆଉ କେଉଁ ଯୁବତୀ କି ମହିଳା ସମ୍ପର୍କରେ ଆପଣ ଜାଣିଛନ୍ତି? ହଁ, ଜାଣିଛି, ଜଣେ ଅଛନ୍ତି ଆମର କଟକର ସମାଜସେବୀ, ତାଙ୍କ ମାଆଙ୍କ ନାମ ମୁଁ କହିପାରିବିନି, କିନ୍ତୁ ସେ ଝିଅ ଯିଏ ଅଛନ୍ତି ସେ ମ୍ୟାରେଜ୍ ଲେଡ଼ି ଅଛନ୍ତି, ତାଙ୍କର ଡିଭୋର୍ସ ହେଇଛି କେବଳ ଏ ବିଜୟ ଶଙ୍କର ପାଇଁ। ଏବେ ବି ସୋସିଆଲ ମିଡ଼ିଆରେ ବହୁତ ସାରା ଫଟୋ ଆସିଥିଲା ଦୁଇ ଜଣଙ୍କର ଅତି କ୍ଲୋଜ୍ ଫଟୋ, ତାଙ୍କ ନାଁ ହେଲା ପ୍ରତ୍ୟୁଷାନନ୍ଦ। ତ ଯାହା ବି ଡିଷ୍ଟାନ୍ସ କ୍ରିଏଟ୍ ହେଇଛି ସବୁ ଧୀରେ ଧୀରେ ତାଙ୍କରି ଠାରୁ ହିଁ ସବୁ ଷ୍ଟାର୍ଟ ହେଇଛି। ଯେ ଆପଣ ଭାବୁଛନ୍ତି କି ଯେ ବିଧାୟକ ଯେତେବେଳେ ଆପଣଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଦେଲେ, ସେ ଜାଗାରେ କାହିଁକି ଏମିତି ବିଚ୍ଛେଦ ପରିସ୍ଥିତି ସୃଷ୍ଟି ହେଲା, କାହିଁକି ସେ ଧରାଛୁଆଁ ଦେଲେନି ପଳେଇଗଲେ? ବିବାହ ପ୍ରତିଶ୍ରୁତି ତ ସେମିତି ସିଏ ଦେଇନଥିଲେ, ପୁରା ସିଏ ଯାହା ଦେଇଥିଲେ ତାଙ୍କ ଫ୍ୟାମିଲି ବି ଦେଇଥିଲେ, ଏକା ସିଏ ବି ନୁହଁ, ତାଙ୍କ ଫ୍ୟାମିଲି ବି ଏଥିରେ ସାମିଲ ଅଛନ୍ତି। ତାପରେ ଯେତେବେଳେ ସେ ମୋତେ ଇଗ୍ନୋର କରିବାକୁ ଲାଗିଲେ, ମୁଁ କମ୍ପ୍ଲେନ୍ଟି କରିଥିଲି, ଯେଉଁ ଆଧାରରେ ସେ ଆସିକି ସାଇନ୍ କରିଥିଲେ ନିଜ ଭୁଲକୁ ଆକ୍ସେପ୍ଟ କରିକି। ତାପରେ ମୁଁ ଜାଣିନି କ'ଣ ହେଲା, ତାଙ୍କର କ'ଣ ପାଇଁ ସେ ଚେଞ୍ଜ କରିଦେଲେ ସେଇଟା ମୁଁ କହିପାରିବିନି। ଯେ ଗଣମାଧ୍ୟମରେ କେତେକ ଖବର ବ୍ୟାପିଲା ଯେ ସବ୍ ରେଜିଷ୍ଟର ଅଫିସକୁ ବିଧାୟକ ଯାଇଥିଲେ ପୁଣି ସୋମାଲିକା ଦାସକୁ ବିବାହ କରିବା ପାଇଁ, ଏବଂ ସିଗ୍ନେଚର ବି କରିଥିବା କଥା ବି ଆସୁଛି, ଡେଟ୍ ବି ଫିକ୍ସ ହେଇଥିଲା କଥା ଆସୁଛି, କିନ୍ତୁ ଏମିତି କ'ଣ ଅସୁବିଧା ହେଲା ଯେ ବିଧାୟକ 90 ଦିନର ସମୟ ପୂରିଲା ଆଉ ସେ ଆପଣଙ୍କୁ ଧରାଛୁଆଁ ଦେଲେନି? ତାଙ୍କର ତ ଅନ୍ୟ ଆଡ଼େ ଚକର ଅଛି, ସେ କାହିଁକି ଏଠିକି ଆସିବେ? ସିଏ ସେଥିଲାଗି ତାଙ୍କ ବି ପାୱାର ପୋଜିସନ୍ ଅଛି, ପାୱାରକୁ ସେ ଦେଖିଲେ, ସେ ପାୱାର ବଳରେ ମୋର କେସ୍ଟା ତ ଆଜି ଯାଏଁ ରେଜିଷ୍ଟର ହେଉନଥିଲା, ହାଇକୋର୍ଟରୁ ଦରଖାସ୍ତ ହେଲା ପରେ ହିଁ ଏବେ କେସ୍ ରେଜିଷ୍ଟର ହୋଇଛି। ଆପଣ କେତେ ଦିନ ହେବ ଏମିତି ସଂଗ୍ରାମ କରୁଛନ୍ତି, ଥାନା ପୋଲିସ କୋର୍ଟ କଚେରୀ, ଜଣେ ବିଧାୟକ ଭୁଲ କରିଛନ୍ତି, ଆଇନର ପରିଧି ଭିତରକୁ ସେ ଆସିବେ ଆଉ ଦଣ୍ଡ ପାଇବେ, ୟା ଭିତରେ କେତେ ଦିନର ସଂଗ୍ରାମ ବିତିଲାଣି? କୁଆଡ଼େ କୁଆଡ଼େ ଯାଇଛନ୍ତି, କାହାକୁ ଭେଟିଛନ୍ତି, କାହାକୁ ଜଣେଇଛନ୍ତି ମୋ ସହିତ ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦରକାର? ମୁଁ ପ୍ରଥମେ ଏସ୍ପିଙ୍କୁ ଜଣେଇଥିଲି, ଆଇଏସିଂ ସାର୍ଙ୍କୁ ଜଣେଇଥିଲି, ସେ ମୋର କେସ୍ ରଖିଲେନି। ତାପରେ ଏସ୍ପିଙ୍କୁ ଜଣେଇଲି, ଏସ୍ପି ସାର୍ କହିଲେ ଯେତେବେଳେ ବିଜୟ ଶଙ୍କରକୁ, ସିଏ ଆସିଥିଲେ ଏସବୁ ଜିନିଷ ସର୍ଟ ଆଉଟ୍ କରିବା ପାଇଁ, ଯେଉଁ ଆଧାରରେ ମ୍ୟାରେଜ୍ଟି ହେଇଥିଲା। ତାପରେ କ'ଣ ହେଲା ମୁଁ ତ କହିପାରିବିନି, ସେ କାହିଁ ଆସିଲେନି, ଆସିଲେନି ତ ଆସିଲେନି, ଓଲଟା ମୁଁ ସେଠି ୱେଟ୍ କରିକି ଥିଲି, ସେ ଓଲଟା ଧମକ ଚମକ ଦେଇଥିଲେ ସିଏ ତାଙ୍କ ଫ୍ୟାମିଲି ସମସ୍ତେ। ଯେ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ କାହିଁକି କେସ୍ ରେଜିଷ୍ଟର ନ ହେବ, ଜଣେ ବିଧାୟକ ଯିଏ ବି ହୁଅନ୍ତୁ ସେ ତ ଜଣେ ମଣିଷ, ଆପଣଙ୍କର ଅଭିଯୋଗ ଅଛି, ଆପଣ ଯାଇକି କମ୍ପ୍ଲେନ୍ ବି କରିପାରିଥାନ୍ତେ, କିନ୍ତୁ କୋର୍ଟ ପର୍ଯ୍ୟନ୍ତ ଆପଣଙ୍କୁ କାହିଁକି ଯିବାକୁ ପଡ଼ିଲା? ଯେହେତୁ ସେ ବିଧାୟକ ଅଛନ୍ତି ସେଥିଲାଗି ତାଙ୍କ କେସ୍ଟା ରେଜିଷ୍ଟର ହେଲାନି, ନର୍ମାଲ ଲୋକ ହେଇଥିଲେ ତ ହେଇଯାଇଥାନ୍ତା ଏବେ। ତ ଏତେ ମୋତେ ମେ ମାସରୁ ଆସି ହେଲାଣି, ଜାନୁଆରୀ ଫେବୃଆରୀ ସରିଲାଣି,